ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଅଗଷ୍ଟ 14 ତାରିଖ ଆଉ ସନ୍ଧ୍ୟାବେଳେ ଆମେ ଟିକେ ବୁଲି ଆସିଥିଲୁ ତିର୍ତ୍ତୋଲ ଆଡ଼େ। ଆଉ ଆମେ ପ୍ରଥମେ ପହଞ୍ଚିଥିଲୁ ଗୋରେଖନାଥ ସ୍ପେୟାର ପାର୍ଟରେ, କାହିଁକିନା ବବୁଲ ଭାଇର ଗାଡ଼ିଟି ବହୁତ ହି ଖରାପ ହେଇଯାଇଥିଲା। ତ ତାକୁ ପ୍ରଥମେ ସଜାଇବା ପାଇଁ ହିଁ ଆମକୁ ପଡ଼ିଲା। ତ ଗାଡ଼ିଟେ ନେଇ ଆମେ ଗ୍ୟାରେଜରେ ଦେଇଦେଲୁ। ତାପରେ ଆମେ ଯାଉଛୁ, ଆମ ଆଖି ପଡ଼ିଲା ଭାଇଙ୍କର ଗୋଟେ ଦୋକାନ ଉପରେ, ଯେଉଁଠି ତିରଙ୍ଗା ବିକ୍ରି ହେଉଥିଲା। ତ ଏଇଟା ହେଉଛି 79ତମ ସ୍ୱାଧୀନତା ଦିବସ। ସବୁ ଭାରତୀୟମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ ଆଉ ଗୋଟେ ବହୁତ ବଡ଼ ଖୁସିର ଦିନ। ତ ମୁଁ ଦେଖିଲି, ବହୁତ ଖୁସି ଲାଗୁଥାଏ ତିରଙ୍ଗା ଦେଖି। ତାପରେ ମୋ ଛୋଟବେଳର କିଛି ସ୍ମୃତି ମନେ ପଡ଼ିଯାଉଥାଏ। ଏଇ ବ୍ୟାଚ୍ ଲଗେଇ ମୁଁ କେତେ ସ୍କୁଲରେ ବୁଲିଛି, କେତେ ଖୁସି ହେଇଛି, ନିଜକୁ ଭାରତୀୟ ବୋଲି ବହୁତ ଗର୍ବ କରିଛି। ତାପରେ ଏବେ ଗାଡ଼ିରେ ଲଗେଇ ଆମେ ଆସିଗଲୁ। ଆଜି ଗୁରୁବାର ଥାଏ, ତ ବହୁତ ଭୋକ ଲାଗୁଥାଏ। ମୁଁ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ସବୁବାର ମୁଁ ଆଇଁଷ ଖାଏ। ତ ମୁଁ ଫାଇନାଲି ଫେଭରେଟ୍ ମୋର ଅଣ୍ଡା ରୋଲ୍ ଗୋଟେ ମଗେଇ ଦେଇଥିଲି। ଆଉ ତାପରେ ଫେରିଲା ବେଳେ ଦେଖିଲୁ ଭାଇ ବି ଜଣେ ବିକୁଥିଲେ। ମୁଁ ଆଣିପାରିଲିନି, କାରଣ ମୁଁ ଅଲରେଡ଼ି ନେଇ ଆସିଥିଲି। ତ ଆମେ ରିଟର୍ନ କରିଗଲୁ। ଜୟ ଜଗନ୍ନାଥ। Happy Independence Day, all of you.